पप्पू पम्पम ओडिशार घरे घरे गोटे बेस परिचित ना निज कमेडी रे हसै हसै से लोकंक करि दियंती बेदम। दीर्घ दिनर असुस्थता परे पप्पू पुणी तारे फेरिछंती निज कमेडी रा जादू देखाइबाकु। तेबे एथर परदा उपरे नुहे, परदा पछरे से देखाइबे निजर कमाल। प्रथम थर पई पप्पू निर्देशना देइछंती फिल्म चिरकुट रे। कौन कॉल बे भेंडी तू पास मुँह फेल उड़ीसा रा एजुकेशन डिपार्टमेंट को तू बदनाम करछु पाठरे पारेनी आउ कोथरे हारे रज बाजार को आहुरी रंगीन करबा को आसेछि फिल्म चिरकुट आबा जानिछु मुके श्रीमान काल थर पाई परदा पछरे रही पप्पू करछंती दर्शकक मनोरंजन। चिरकुट चिरकुट गुटे सिनेमा मो जानिबार गुटे ओडिया सिनेमा गुटे विप्लव କାହିଁକି ତା କଥା ଯେ ଆମର ଗୋଟେ ଘିସା ପିଟା ଫର୍ମାଟ୍ ଭିତରେ ସମସ୍ତେ ଥିଲେ। ଏଠି ହିରୋର ଗାଲ ଚିକଣ ହେଇଥିବା ଦରକାର, 6 ଫୁଟ ହାଇଟ୍ ହେଇଥିବା ଦରକାର, ବଢ଼ିଆ ନାଚି ପାରୁଥିବା ଦରକାର, ବଢ଼ିଆ ଫାଇଟ୍ କରିପାରୁଥିବା ଦରକାର, ସବୁ ସୁନ୍ଦର ଥିଲେ ଯାଇକି ଜଣେ ଓଡ଼ିଆ ସିନେମାରେ ହିରୋ ହେଇପାରିବ। କିନ୍ତୁ ମୁଁ ଦେଖିବା ନାକି ଚାହୁଁଛି ଯେ ସିନେମାରେ ଆକ୍ଚୁଆଲି କାହାଣୀଟି ହେଉଛି ହିରୋ। ଯେତେ ଦାମିକା ହିରୋ ହୁଅନ୍ତୁ, ଯେତେ ଦାମିକା ହିରୋଇନ୍ ହୁଅନ୍ତୁ, ସେ ଅମିତାଭ ବଚ୍ଚନ ବି ହୁଅନ୍ତୁ ନା କାହିଁକି, ଯଦି କାହାଣୀ ଭଲ ନଥିବ ତାହେଲେ ସେ ସିନେମା କେବେ ବି ସୁପରହିଟ୍ ସାବ୍ୟସ୍ତ ହେବ ନାହିଁ। ତାପରେ ସେମିତି ଗୋଟେ ନୂଆ ପଦକ୍ଷେପ, ଲୋକଙ୍କୁ ଫ୍ରେଶ୍ ଲାଗିବ, ନୂଆ କାହାଣୀ। ଏହି ଫିଲ୍ମର ଆଉ ଏକ ବିଶେଷତ୍ୱ ହେଉଛି ଏହି ଫିଲ୍ମର ନାୟକ ଓ ନାୟିକା ଉଭୟ ବଡ଼ ପରଦାରେ ନୂଆ ମୁହଁ। ଫିଲ୍ମର ନାୟକ ଅରଜିତ ଅଭିନୟ ପାଇଁ ନିଜ କଲେଜ ଛାଡ଼ି ଚାଲି ଆସିଥିଲା ବେଳେ ଫିଲ୍ମର ନାୟିକାଙ୍କୁ ପପୁ ବାଛିଛନ୍ତି ଟିକ୍ଟକ୍ରୁ। ଟିକ୍ଟକ୍ରେ ମୋ ଲାଇକ୍ସ ବହୁତ କମ୍ ଆସିଥିଲା, ତାପରେ ମୁଁ ଭାବିଲି ନାହିଁ ଗୋଟେ କ'ଣ ୟୁନିକ୍ କରିବି ଯେଉଁଠୁ ଲୋକମାନେ ଆପ୍ରିସିଏଟ୍ କରିବେ। ଧୀରେ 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 ସେ ଟିକ୍ଟକ୍ରେ ଟିକେ ଲାଗିଲି, ଦେନ୍ ପପୁ ଭାଇ ମେ ବି ଟିକ୍ଟକ୍ ଇନଷ୍ଟଲ୍ କରିଥିଲେ, ତାପରେ ସେ ମୋତେ ଦେଖିଲେ ଟିକ୍ଟକ୍ରେ ଆଣ୍ଡ ସେ ମୋତେ ଟ୍ରାଏ କଲେ ମୋ କଣ୍ଟାକ୍ଟ ଫାଇଣ୍ଡ କରିବା ପାଇଁ। ଫାଇନାଲି ମୁଁ ତାଙ୍କ ସହିତ କଥା ହେଲି, ମୋତେ ବହୁତ ଡର ଥିଲା କି ମୁଭି ମୁଁ କରିପାରିବି କରିପାରିବିନି, ବଟ୍ ପପୁ ଭାଇ ସେ ଜାଗାରେ କହିଥିଲେ କି ଏଇଟା ଗୋଟେ ଫ୍ୟାମିଲି ଭଳିଆ ଆମେ କାମ କରିବା। ଆଣ୍ଡ ଏଇଟା ବି ଇଣ୍ଡଷ୍ଟ୍ରିରେ ମୁଁ ଦେଖିଲି ଯେତିକି ମୋର ତ ଏଇଟା ଫାର୍ଷ୍ଟ ମୁଭି, ଆଣ୍ଡ ମୋତେ ବହୁତ ଭଲ ଲାଗିଲା କି ପପୁ ଭାଇ ଟୋଟାଲି ଆମକୁ ଆଜ୍ ଏ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟ୍ କରିଛନ୍ତି। ବହୁତ ଭଲ ଲାଗିଲା ଚିରକୁଟ ମୁଭିରେ ମୁଁ କାମ କରିକି। ଏମିତି ଗୋଟେ ଅପରଚୁନିଟି ମୁଁ କେବେ ପାଇନଥିଲି, ପ୍ରଥମ ଥର ପାଇଁ ଗୋଟେ ବଡ଼ ପରଦାରେ ଆସିବା ଇଏ କରିବା ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ କଥା। 6 ଜଣଙ୍କ ଭିତରୁ ଭାଇ ମୋତେ ସିଲେକ୍ସନ୍ କଲେ, ଗୋଟେ ଅଡିସନ୍ ହେଇଥିଲା, ଏ ଅଡିସନ୍ ମାଧ୍ୟମରେ ମୋତେ ସିଲେକ୍ସନ୍ କରେ କି ନାହିଁ ତୁ ଏଇ ଚରିତ୍ରଟି କରିପାରିବୁ ମୋତେ ଦେଖାଯାଉଛି। ଫିଲ୍ମରେ ପପୁ କେବଳ ନିର୍ଦ୍ଦେଶନା ଦେଇନାହାନ୍ତି, ନିଜେ ଗୀତ ଗାଇବା ସହ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଚିରକୁଟ ସିନେମାରେ ବହୁତ ଗୁରୁ ଦାୟିତ୍ୱ ମୋ ଉପରେ ଦିଆହେଇଛି, ଯେ ନିର୍ଦ୍ଦେଶନା ସାଙ୍ଗକୁ ସଙ୍ଗୀତର ଦାୟିତ୍ୱ ମୁଁ ନେଇଛି, ଏବଂ ସଙ୍ଗୀତ ଅଲରେଡ଼ି ବର୍ତ୍ତମାନ ହିଟ୍ ପ୍ରୁଭ୍ ହେଇଯାଇଛି। ସବୁ ଯାତ୍ରାରେ ସବୁ ମେଲୋଡ଼ିରେ ବର୍ତ୍ତମାନ ଟାଇଟଲ୍ ଗୀତ, ଆଇଟମ୍ ଗୀତ ଗାଉଛନ୍ତି, ରୋମାଣ୍ଟିକ୍ ଗୀତ ବହୁତ ବଢ଼ିଆ ହେଇଛି। ଆଗ ଧାଡ଼ିର ଗାୟକ ଗାୟିକାମାନେ ଗାଇଛନ୍ତି, ସ୍ୱୟଂ ପାଢ଼ୀ, ଅସୀମା ପଣ୍ଡା, ବିଷ୍ଣୁମୋହନ କବି, ଅନ୍ତରା ଚକ୍ରବର୍ତ୍ତୀ ଆଉ ଈଶ୍ୱରୀ ଗାଇଛନ୍ତି ଗୋଟେ ଗୀତ, ଦେବେଶପତି, ଏବଂ ଟାଇଟଲ୍ ଟ୍ରାକ୍ଟି ମୁଁ ନିଜେ ଗାଇଛି। ଗୀତଟିକୁ ଲେଖିଛନ୍ତି ସୁରେଶ ପଣ୍ଡା, ଡକ୍ଟର ଦୀପକ ଜେନା ଆଉ ସୁମିତ। ବହୁତ ଭଲ ଲାଗୁଛି ଗୀତ, ଆପଣମାନେ ବି ଶୁଣନ୍ତୁ, ବହୁତ ଭଲ ରେସ୍ପନ୍ସ ଅଛି। ସବୁବେଳେ ପରଦା ଉପରେ ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ପପୁଙ୍କୁ ଲୋକ ପରଦା ପଛରେ ନିର୍ଦ୍ଦେଶକ ଭାବରେ କେତେ ପସନ୍ଦ କରିବେ ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଚିରକୁଟ।